ଆଜିର ଅତିଥି ଆମର ଜଗତସିଂହପୁର ଗ୍ରାମାଞ୍ଚଳ ସେକ୍ଟର ଫୋନରେ ଉପସ୍ଥିତ ଥିବା ସମସ୍ତ ଅନୁରାଗ ଯେ ଆଜିର ଏଇ ଯେଉଁ ମିଟିଂ ଆମର ରହିଛି ଏଲ୍ଆର୍ପି ଏବଂ ବିଶେଷ ଭାବେ ପିଲାମାନଙ୍କର ଶିକ୍ଷାର ସ୍ଥିତି ବର୍ତ୍ତମାନ କ'ଣ ଅଛି। ୟା ପୂର୍ବରୁ ଆମର ସାରା ଓଡ଼ିଶାରେ ୟାକୁ ନେଇକି ଗୋଟେ ମିଟିଂ ହେଇଥିଲା ଯେଉଁଟାକି ଆମର ସାର୍ କହୁଥିଲେ ଯେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସେଇ ପିଟିଏ ମିଟିଂ ମାନେ ପ୍ୟାରେଣ୍ଟ ଟିଚର ଆସୋସିଏସନ୍ କହିଲେ ଆପଣଙ୍କର ଶିକ୍ଷକ ଅଭିଭାବକ ସଂଘ ଯେଉଁ ସଂଘରେ କି ପ୍ରତ୍ୟେକ ପିଲାଙ୍କର ପିତାମାତା ରହିବା ସହିତ ବିଦ୍ୟାଳୟର ଆମର ପ୍ରଧାନ ଶିକ୍ଷକ ସହକାରୀ ଶିକ୍ଷକ ସମସ୍ତେ ଜଡ଼ିତ ରହିବେ। ତାକୁ ନେଇକି ଗୋଟେ ମିଟିଂ କରାଯାଇଥିଲା ଯେଉଁଥିରେ କି ଆପଣମାନଙ୍କର ପିଲାଙ୍କୁ ଠିକ୍ ସମୟରେ ବିଦ୍ୟାଳୟକୁ ପହଞ୍ଚେଇବେ, ଯାହାଦ୍ୱାରା ଆମର କରୋନାର ସ୍ଥିତି ଏତେ ବିକଳ ହେଇଯାଇଥିଲା, ଯାହାଦ୍ୱାରା ଆପଣମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ଅବଲମ୍ବନ କରି ବିଦ୍ୟାଳୟକୁ ପିଲାମାନଙ୍କୁ ପଠାଇବେ। ତାପରେ ଆପଣଙ୍କର ଶିକ୍ଷାର ଧାରା ଚାଲିଗଲା, ଏହାପରେ ଆମର ଯେମିତି ଶିକ୍ଷା ଚାଲିଥିଲା ସେମିତି ଚାଲିଛି। ତ ବର୍ତ୍ତମାନର ସରକାରଙ୍କ ନିୟମ ଅନୁଯାୟୀ ଯେ ଯେଉଁ କରୋନା 2 ବର୍ଷରେ ଶିକ୍ଷାର ସ୍ଥିତି ଏତେ ତଳକୁ ଖସିଗଲା, ଯାହାଦ୍ୱାରା ପିଲା ଯାହା ଶିଖିଥିଲେ ତାହାର କିଛି ରହିଲା ନାହିଁ। ବୁଝିପାରିଲେ? ଆପଣମାନଙ୍କର ଲକ୍ଷ୍ୟ କରନ୍ତୁ ଯେ ପିଲା ଚାଳନାରେ ଯଦି 20ରୁ 50 ଥିଲା, ବର୍ତ୍ତମାନ କେତେ ମନେ ରଖିଛି? ବର୍ତ୍ତମାନ କଥା କୁହନ୍ତୁ, ଯେଉଁ 10ରୁ ପଣିକା ମନେ ରଖିଛି ବହୁତ ରଖିଛି, ଠିକ୍ ନା ନାହିଁ? ଠିକ୍। ତ ତାପରେ ଗୋଟେ ପ୍ରୋଗ୍ରାମ ବାହାର କରା ଆମର ଏଫଏଲ୍, ଯେଉଁଟାକି ପ୍ରଥମରୁ ଟିକେ ଯୋଡ଼ିବା ପାଇଁ ଚାହିଁବି, ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ଏଫଏଲ୍ କାର୍ଯ୍ୟକ୍ରମ ରହିଲା। ସାର୍ ଯେମିତି କହୁଥିଲେ ଆମର ବର୍ତ୍ତମାନ ଏଲ୍ଆର୍ପି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବା ପିଲାମାନଙ୍କର ମୌଳିକ ଏବଂ ସଂଖ୍ୟାଗତ ଜ୍ଞାନକୁ ଦୃଷ୍ଟିରେ ରଖନ୍ତି, ତାଙ୍କର ଯେଉଁ ରହିଯାଇଛି ବାକି ଜିନିଷଟାକୁ ତାକୁ ପୂରଣ କରିବା। ବୁଝିହେଲା? ଠିକ୍ ସେଇଭଳି ପ୍ରଥମରୁ ତୃତୀୟ ପିଲାମାନଙ୍କ ପାଇଁ ଗୋଟେ ଏଫଏଲ୍ କାର୍ଯ୍ୟକ୍ରମ ରହିଲା, ଯେଉଁଟା ଆମର ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରିସି, ନା ତୃଣମୂଳ ସ୍ତରରୁ ପିଲାମାନଙ୍କର ଭାଷାଗତ ଏବଂ ସଂଖ୍ୟାଗତ ଜ୍ଞାନକୁ ଆମେ ବୃଦ୍ଧି କରିବା। ତ ଆମେ କହୁଛେ ନା ଆଜିର ଶିଶୁ କାଲିର ଭବିଷ୍ୟତ। ବୁଝିପାରିଲେ? ତ ସେଇ ଦୃଷ୍ଟିରୁ ଆମେ ଯଦି ଫାଉଣ୍ଡେସନ ଯେତେବେଳେ ଗୋଟେ ଘରେ ଛାତ କରୁଛେ, ଆମେ ନିଶ୍ଚିତ ଭାବରେ ତାକୁ ରୋଡ ସିମେଣ୍ଟ ଦେଇକି ପାଣି ଦେଉଛେ, ପ୍ରତିଦିନ ଦେଉଛେ କି ନାହିଁ? ଠିକ୍ ସେଇଭଳି ସେଇ ଜିନିଷକୁ ଆଖି ଆଗରେ ରଖିକି ସରକାର ନିଷ୍ପତ୍ତି ନେଲେ ଯେ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରିସି, ଯେ ତୃଣମୂଳ ସ୍ତରରୁ ଅର୍ଥାତ୍ ଆମ ତଳୁ ଚେରରୁ ଆରମ୍ଭ କରି କ'ଣ ନା ପ୍ରାଥମିକ ସ୍ତରରେ ପ୍ରଥମରୁ ତୃତୀୟ ପିଲାମାନଙ୍କ ପାଇଁ କ'ଣ କରିବା ନା ଭାଷାଗତ ଆଉ ସଂଖ୍ୟାଗତ ଜ୍ଞାନକୁ ବୃଦ୍ଧି କରିବା। ସାଧାରଣ ଭାବେ ଏହାର ଅର୍ଥ ଯେ ଗୋଟେ ପିଲା ଯେତେବେଳେ ଚତୁର୍ଥ ଶ୍ରେଣୀକୁ ପ୍ରବେଶ କରୁଛି, ତାର ଭାଷାଗତ ସଂଖ୍ୟାଗତ ଜ୍ଞାନ ଅର୍ଥାତ୍ ସେ ସମ୍ପୂର୍ଣ୍ଣ ଭାବରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ମାନେ ଯେଉଁଟାକି ବେସିକ୍ ଜିନିଷ ମୌଳିକ ଜିନିଷ ଯେଉଁଟା ଅଛି, ତା ଛଡ଼ା ଆମର ଯେଉଁଟା ଆମର ରହିଛି ଫଳା ପାଠ ଓ ଆକାର, ହ୍ରସ୍ୱଇକାର, ଦୀର୍ଘଇକାର, ଏଇସବୁ ଜିନିଷକୁ ଆମେ ପିଲାମାନଙ୍କୁ କରିବା। ତାପରେ ଆମର କାର୍ଯ୍ୟକ୍ରମ ଆସିଲା କୋଉଟା କହିଲେ ଆପଣଙ୍କର ଏଲ୍ଆର୍ପି, ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ସେ ଯୋଉଟା କହିଲି ଯେଉଁ ଜିନିଷକୁ ଆପଣଙ୍କର ଛାଡ଼ି ଦେଇଛି, ଯେ କରୋନା ସମୟରେ ଯେଉଁ ଜିନିଷକୁ ଆମେ ଛାଡ଼ି ଦେଇଛନ୍ତି, ସେଇ ଜିନିଷକୁ କେମିତି ଏହି ପ୍ରୋଗ୍ରାମ ମାଧ୍ୟମରେ ଆମେ ପୂରଣ କରିବା। ଠିକ୍ ଅଛି, ଆପଣମାନଙ୍କ ପିଲାମାନେ ମଧ୍ୟ ରେଗୁଲାର କ୍ଲାସକୁ ଆସିବେ। ତ ମୁଁ ଗୋଟେ କଥା ଏଇଠି ଆପଣମାନଙ୍କୁ ସୂଚେଇ ଦେବି ଯେ ଆପଣମାନେ ନିଜ ପିଲାଙ୍କୁ ଘରେ କେତେ ସମୟ ଦେଉଛନ୍ତି, କେତେ ସମୟ ଦେଉଛନ୍ତି, ସେ ପଢ଼ାରେ ହେଉ କିମ୍ବା ଆପଣଙ୍କ ପିଲାଙ୍କୁ ଆପଣଙ୍କ ଦାୟିତ୍ୱରେ ହେଉ। ବୁଝିପାରିଲେ? କେବଳ ଆମେ ବିଦ୍ୟାଳୟକୁ ଛାଡ଼ିଦେଲେ, ବିଦ୍ୟାଳୟରେ ପିଲା ପଢ଼ିଲେ, ମୁଁ ଗୋଟେ ଜିନିଷ ପୁରା ରିୟଲାଇଜ୍ କରିଛି, ମୁଁ ପୁରା ଜାଣିଛି ଯେ ସାର୍ ବି କହିପାରିବେ ଯେ ପରଶୁରାମପୁର କିମ୍ବା ଆମର ଏଇ ମନୋହରପୁର କିମ୍ବା ଯେଉଁ ଜାଗାରୁ ପିଲା ଆସୁଛନ୍ତି, ଯେତିକି ପିଲା ରେଗୁଲାର ଆସୁଛନ୍ତି ସେମାନେ ଆସୁଛନ୍ତି, କିନ୍ତୁ ଆଉ ଯେଉଁ ପିଲା ଆସୁନାହାନ୍ତି ରେଗୁଲାର, ସେମାନେ ରେଗୁଲାର ଆସୁନାହାନ୍ତି। ଆଜି ଆସିଲା ପରେ ଆଉ 7 ଦିନ ସ୍କୁଲକୁ ଆସିବେନି, ଆଉ 7 ଦିନ ଆଉ ଖରାପ ଲାଗେନି ଯେ ଆମର ମାନେ ଯେଉଁ ପରଶୁରାମପୁର ଛୁଆ, ପରଶୁରାମପୁର ଯେଉଁ ଅଛି ସେ ଠିକ୍ ଅଛନ୍ତି, ମୁଣ୍ଡାଟା ଟୋଟାଲ ଭୁଲ